ଇଏ ଯଦି ଛାଡ଼ିଦେବ ନରେନ୍ଦ୍ର ମୋଦି ଶାହକୁ ନବୀନ ପଟ୍ଟନାୟକ ଜେଲ୍ ପଳେଇବ, ଇଡି ଲଗେଇଦେବେ, ଏକଦମ କୁଣ୍ଡିଆ କୁଣ୍ଡି ଶାହା। ଏଥର ଏ ଦୁଇ ଦଳ ଯିବେ, କଂଗ୍ରେସ ଆସିବ, ସେ ଆଗ ତାଙ୍କ ଏରିଆ କରନ୍ତୁ, ଅପରାଜିତା ଷଡ଼ଙ୍ଗୀ ଆଗ ଯାଇ ତାଙ୍କ ପଞ୍ଚାୟତ ବି ସଜାଡ଼ନ୍ତୁ। ଆମେ ତ ହେଇଛୁ ପଞ୍ଚାୟତ ବାଲା ସଜାଡ଼ିବାକୁ ବସିଛୁ, କାହାରିକୁ ଛାଡ଼ିବୁନି ଏଥର। ଆରେ ଖୋର୍ଦ୍ଧା କଂଗ୍ରେସ କାହାରିକୁ ଛାଡ଼ିବନି ଏଥର, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଗଡ଼େ, ଚେଲା କୁମାର, ଶରଦ ପଟ୍ଟନାୟକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନର କମ୍ୟୁନିଟି, ଆଦିବାସୀ ହରିଜନ ସେଲ, ମାଣି ଚାଲ।